ରାଜାଙ୍କ ଗୋଡ଼ରେ ନଗଡ଼ା ଦୁଃଖ। ସ୍ୱାଧୀନତାର 76 ବର୍ଷ ପରେ ବି ଅବହେଳିତ ଏଠାକାର ଲୋକେ। ଇଏ କ'ଣ ନବୀନ ବାବୁଙ୍କ ସ୍ୱଚ୍ଛ ଶାସନର ପ୍ରମାଣ କି? ଆଦିବାସୀଙ୍କ ପାଇଁ କାହିଁକି ଏତେ ହୀନ ମାନ୍ୟତା? ଜବାବ ମାଗୁଛି ଆଠଗଡ଼। ଆମ ଗାଁରେ ଏପର୍ଯ୍ୟନ୍ତ ଆଜି ରାଜଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆର୍କେପି ନାଟା ସେ ପର୍ଯ୍ୟନ୍ତ ଗାଁକି ସୁଦ୍ଧା ଆଜି ପ୍ରାୟ ତିନି ତିନିଟା ମନ୍ତ୍ରୀ 1910 ଚଳିକି 32 ବର୍ଷ ଶାସନ କଲେଣି। ଆମ ଗାଁ ପାଇଁ ସେ କ'ଣ କଲା? ଲୋକଙ୍କ ଭଣ୍ଡେ ହାଣ୍ଡିଆ ପାଣି ଦେଇ ହଜାର ବାସ ଦେଇକିନା ସବୁ ଦେ ଆଜି କାଠ ପୁଲେଇ କଥା ଅଛି। ଯେଉଁମାନେ କହିଲେ ପ୍ରକୃତ କଥା, ଆମେ ନିଜେ କାନ୍ଧେଇକି କେତେ କଷ୍ଟ ହେଇକି କେତେ ଇଏ କରି କାଦୁଅ ମାଟି ହେଇକିନା ତତ୍ପାଉ ଗଡ଼ି ପଡ଼ୁଥୁ ବାଟରେ। ଅଭୟ ବାରିକି ଆମ ଭାଇ ଯାଇଥିଲେ ସ୍ୱାଧୀନତା ଦିବସ ଅଗଷ୍ଟ 15 ସେ ପାଳନ କରିନା ମାଗାରେ, ସେଟା ଧାର୍ଯ୍ୟ କଥା, ସେଟା ମିଛ ନୁହଁ। ତାଙ୍କ ସହିତ ଅତିଥିମାନଙ୍କ ବି ଯାଇଥିଲେ, ସେଟା ପ୍ରକୃତ ସତ୍ୟତା କହିବି। କାରଣ ଏମାନେ ଯେତିକି ଇଏ କରୁଛନ୍ତି କୋଜି ନେତାମାନେ ଆଣିକି ଆମ ଖାଉଆ କରୁଛନ୍ତି, କ'ଣ କରୁଛନ୍ତି ସେ ବିଷୟରେ ଆମେ ଜାଣିପାରୁନୁ। ଅସ୍ଥିତ ଘଟଣା ଇଏ ନ୍ୟାୟ ବିଚାର ପ୍ରଜାଙ୍କୁ ଲୁଟି ଖାଉଛନ୍ତି କି ରାଜା? ଆଠଗଡ଼ର ନଗଡ଼ା କୁହାଯାଉଥିବା ରାଧିକା ପାଟିକାର ଲୋକମାନେ ନିଜର ହକ୍ ପାଇଁ ପହଞ୍ଚିଲେ ଆଠଗଡ଼ ପ୍ରଶାସନ ପାଖରେ। ଯେଉଁ ଜନଜାତି ସମ୍ପ୍ରଦାୟର ଲୋକମାନେ ବାହ୍ୟ ଜଗତର ଆଲୋକ ଠାରୁ ବହୁ ଦୂରରେ ରଖିଥିଲେ ସେମାନଙ୍କୁ ସେଠାରୁ ଆଣି ଜିଲ୍ଲାପାଳଙ୍କ ପାଖରେ ପହଞ୍ଚାଇଛନ୍ତି ଆଠଗଡ଼ର ଯୁବ ସଂଗଠକ ତଥା ସମାଜସେବୀ ଅଭୟ ବାରିକ। ଏଥର ନିଜର ହକ୍ ପାଇଁ ଲଢ଼େଇ କରିବେ ଏହି ଜନଜାତି ସମ୍ପ୍ରଦାୟର ଲୋକମାନେ, ଆଉ ଲଢ଼େଇର ଶେଷ ପର୍ଯ୍ୟନ୍ତ ସାଥ ଦେବେ ଅଭୟ। ସରକାରଙ୍କ ନିଦ ଭାଙ୍ଗିବା ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ। ଆଠଗଡ଼ର ରାଧିକା ପାଟିକା ଗାଁ ଲୋକେ ଏବେ କାଦୁଅ ପଙ୍କ ରାସ୍ତାରେ ଯିବା ଆସିବା କରନ୍ତି। ରାଧିକା ପାଟିକା ଗାଁରୁ ବାହାରୁଥିବା ଏକ ନାଳ ପାର ହୋଇ ଯିବାକୁ ପଡ଼େ, ଯେଉଁଠି 30 ବର୍ଷର ଶାସନ ପରେ ବି ସ୍ଥାନୀୟ ବିଧାୟକ ଏଠାକାର ସମସ୍ୟା ପ୍ରତି ଟିକେ ବି ଦୃଷ୍ଟି ଦେଇନାହାନ୍ତି। ତାକୁ ନେଇ ସାମ୍ବାଦିକ ସମ୍ମିଳନୀରେ ପ୍ରଶାସନ ଓ ବିଧାୟକଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ରାଧିକା ପାଟିକା ଗାଁ ଲୋକେ। ଏହି ଅବସରରେ ଏକ ସ୍ମାରକପତ୍ର ଉପଜିଲ୍ଲାପାଳଙ୍କୁ ଦେଇ ଚେତାବନୀ ଦେଇଛନ୍ତି, ଯଦି 15 ଦିନ ମଧ୍ୟରେ ତାଙ୍କ ସମସ୍ୟା ପ୍ରତି ଦୃଷ୍ଟି ଦେଇ ସମାଧାନ କରାନଯାଏ ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ଭୟଙ୍କର କରାଯିବ। ବ୍ୟୁରୋ ରିପୋର୍ଟ, BNS ନ୍ୟୁଜ୍। ଫୋନ କଲେ ଏବଂ ଦାବି ଜଣାଇଛନ୍ତି ଉପଜିଲ୍ଲାପାଳଙ୍କ ନିକଟରେ। ଆମେ ଏହାକୁ ଉପଜିଲ୍ଲାପାଳଙ୍କ ନିକଟରେ ଉପସ୍ଥାପନ କରିବୁ, ସାର୍ ଯାହା ବିଚାର କରିବେ ସେହି ଅନୁସାରେ ପଦକ୍ଷେପ ଗ୍ରହଣ କରିବୁ। କେତେ ଦିନ ଭିତରେ ସମାଧାନ? ସେହି ବିଷୟରେ ମୁଁ ତ କିଛି କହିପାରିବିନି, ହେଲେ ଉପଜିଲ୍ଲାପାଳ ମଧ୍ୟ ଯାହା ବିଚାର କରିବେ। ଯେ ଆମ ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀ ଗୋଟେ ଗାଁ ହେଉଛି ରାଧିକା ପାଟିକା ଗାଁ, ସେ ଗାଁକୁ ଯିବା ପାଇଁ ରାସ୍ତା ନାହିଁ। ଗାଁର ଲୋକମାନେ ଜଙ୍ଗଲରୁ କାଠ କାଟି ଆଣିକି ଗୋଟେ ପୋଲ କରିଛନ୍ତି ଏବଂ ସେ ପୋଲ ମାଧ୍ୟମରେ ସେମାନେ ଯିବା ଆସିବା କରୁଛନ୍ତି। ତାଙ୍କର ବହୁତ ପ୍ରକାର ବିଭିନ୍ନ ପ୍ରକାର ଅସୁବିଧାର ସେମାନେ ସମ୍ମୁଖୀନ ହେଉଛନ୍ତି। ମେଡ଼ିକାଲକୁ ନେବା ପାଇଁ, ସ୍କୁଲକୁ ଯିବା ପାଇଁ ବା ଛୋଟ ପିଲା ଯିବା ଆସିବା କରିବା ପାଇଁ ବିଭିନ୍ନ ପ୍ରକାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଆଜି ଆଠଗଡ଼ ସବ୍କଲେକ୍ଟରଙ୍କୁ ଜଣାଇଥିଲୁ ମେମୋରାଣ୍ଡମ୍ ଦେଇ, ଆଗାମୀ ଯଦି 15 ଦିନ ଭିତରେ ଆର ନିର୍ଣ୍ଣାୟକ ଭୂମିକା ନଯାଏ ତାହେଲେ ତୀବ୍ର ରୂପରେ ଆନ୍ଦୋଳନକୁ ଓହ୍ଲାଏ ବୋଲି ଚେତାବନୀ ଦେଇଛୁ ଏବଂ ସବ୍କଲେକ୍ଟର ଅଫିସ ମଧ୍ୟ ଘେରାଉ କରିବୁ, ଚାନ୍ଦବଲ ଛକ ରାସ୍ତା ବି ମଧ୍ୟ ବନ୍ଦ କରିବୁ। ନାଇଁ, କାଠ ପୋଲ ଅଛି, ମୁଖ୍ୟ ହେଲା କାଠ ପୋଲ, ଦ୍ୱିତୀୟ ହେଲା ଭତ୍ତା, ଇନ୍ଦିରାବାସ ଏବଂ ଗୋଟେ ସ୍କୁଲ ଖୋଲିବା ପାଇଁ, ଏଇଟା ରହିଛି ଆମର ଡିମାଣ୍ଡ। ଆଉ ଆପଣମାନେ ମଧ୍ୟ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେଉଛି, ସବୁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏବଂ ପେପର ମିଡ଼ିଆ ଭାଇମାନେ, ଦୀର୍ଘ ବର୍ଷ ହେଲା ଆପଣ ମଧ୍ୟ ସଂଗ୍ରାମ କରିଛନ୍ତି, କିନ୍ତୁ ଏଠିକାର ବିଧାୟକ ଏବେକାର ଯିଏ ମନ୍ତ୍ରୀ ନରେନ୍ଦ୍ର ପ୍ରତାପ ସ୍ୱାଇଁ ସଦା ସର୍ବଦା ତାଙ୍କୁ ନେଗ୍ଲେଜ୍ କରୁଛନ୍ତି, ଅଣଦେଖା କରୁଛନ୍ତି, ଭୋଟ ସମୟରେ ମିଛ ପ୍ରଲୋଭନ ଦେଖାଇ ଭୋଟ ନେଇ ଆସୁଛନ୍ତି, ଠିକ୍ ସମୟରେ ତାଙ୍କୁ ଦେଖା ଦେଉନାହାନ୍ତି ଏବଂ ତାଙ୍କ ଦୁଃଖରେ ଦୁର୍ଦ୍ଦଶାକୁ ଦୂର କରୁନାହାନ୍ତି। ନିଶ୍ଚିତ ଭାବରେ 15 ଦିନ ପରେ ଯଦି ଏଠିକାର କିଛି ପ୍ରଶାସନିକ କିଛି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି
ତାହେଲେ ଆନ୍ଦୋଳନକୁ ଓହ୍ଲାଇବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀଙ୍କୁ ତୁରନ୍ତ ଭାବରେ ଆଦିବାସୀ ଲୋକମାନଙ୍କୁ ଦେଖା ନେଇ କରିବି, କାରଣ ଆଦିବାସୀ ଆପଣ ଜାଣିଥିବେ ବର୍ତ୍ତମାନ ସାରା ଦେଶରେ ଗୋଟିଏ ମୁଖ୍ୟ ଭୂମିକା ନେଇଛି ଆମ ଆଦିବାସୀ ଝିଅ, ଯିଏକି ଆମ ଓଡ଼ିଶାର ଅଛନ୍ତି ବର୍ତ୍ତମାନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭଉଣୀ, ଏଇ ସେଇ ଆଦିବାସୀ ଲୋକମାନେ। କିନ୍ତୁ ଏଠି ତାକୁ ଅଣଦେଖା କରୁଛନ୍ତି ଏଠିକାର ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।